କୋଭିଡ ପାଇଁ ଆମେ ଏକ ଜାତୀୟ ବିପର୍ଯ୍ୟୟ ସ୍ଥିତି ସାରା ଦେଶରେ ସାମ୍ନା କରୁଛୁ। ଅକ୍ସିଜେନ୍ ପାଇଁ ବିଭିନ୍ନ ରାଜ୍ୟରେ କିଭଳି ଭାବରେ ରୋଗୀ ମରୁଛନ୍ତି, ବିଭିନ୍ନ ଗଣମାଧ୍ୟମରେ ଆମେ ତାହା ଦେଖୁଛୁ ଏବଂ ସେଥିପାଇଁ ସାରା ଭାରତରେ ଏକ ଆତଙ୍କର ବାତାବରଣ ତିଆରି ହେଇଛି। ଓଡ଼ିଶା ବିଭିନ୍ନ ରାଜ୍ୟକୁ ଆଜି ଅକ୍ସିଜେନ୍ ଦେଉଛି। ଓଡ଼ିଶାରେ ଅକ୍ସିଜେନ୍ର ଅଭାବ ନାହିଁ। କିନ୍ତୁ ଦୁର୍ଭାଗ୍ୟର କଥା ଯେ ଭୀମସାର କୋଭିଡ ହସ୍ପିଟାଲରେ ଯେତେବେଳେ ରୋଗୀମାନେ ଅକ୍ସିଜେନ୍ ପାଇଁ ଛଟପଟ ହେଉଥିଲେ, ସେତେବେଳେ ରାତିରେ ଦାୟିତ୍ୱରେ ଥିବା ଠିକା ଶ୍ରମିକ, ଠିକା ସ୍ୱାସ୍ଥ୍ୟକର୍ମୀ ଜଣେ ସହାୟକଙ୍କୁ ତଳୁ ସିଲିଣ୍ଡର ଆଣିବାକୁ କହି ନିଜେ ଶୋଇପଡ଼ିଲେ ଏବଂ ସାତମହଲା ତଳୁ ଉପରକୁ ସିଲିଣ୍ଡର ନେବା ପାଇଁ ସହାୟକ ରାଜି ହେଲେ ନାହିଁ ଏବଂ କିଛି ଅମୂଲ୍ୟ ଜୀବନ ଚାଲିଗଲା ଅକ୍ସିଜେନ୍ ଅଭାବରେ। ଏ ଘଟଣା ନୂଆ ନୁହେଁ। ଅତୀତରେ ଯେତେବେଳେ ସମ୍ବଲପୁରରେ ଡିଏଚ୍ଏସ୍ ହସ୍ପିଟାଲକୁ କୋଭିଡ ହସ୍ପିଟାଲ କରିଥିଲେ, ସେତେବେଳେ ଷ୍ଟେଟ୍ ବ୍ୟାଙ୍କର ଅବସରପ୍ରାପ୍ତ କର୍ମଚାରୀ ଶ୍ରୀ ପ୍ରସନ୍ନ ବାରିକଙ୍କ ପାଇଁ ଆମେ ସେ ସମୟରେ ଏଡିଏମ୍ଓ, ସିଡିଏମ୍ଓ ଏବଂ ପିଡିଡିଆରଡିଓଙ୍କୁ ଲଗାତାର ଫୋନ୍ କରୁଥିଲୁ। ପ୍ରଥମ ସିଲିଣ୍ଡର ଆସିଲା ଖାଲି, ଦ୍ୱିତୀୟ ସିଲିଣ୍ଡର ଆସିଲା ଖାଲି, ତୃତୀୟ ସିଲିଣ୍ଡର ଆସିଲା ଖାଲି। ଚତୁର୍ଥ ସିଲିଣ୍ଡର ଯେତେବେଳେ ଭର୍ତ୍ତି ଆସିଲା, ସେତେବେଳେ ପ୍ରସନ୍ନ ବାରିକ ଆରପାରିକୁ ଚାଲିଗଲେ। ଯଦି ଅକ୍ସିଜେନ୍ ଯିବା ରାସ୍ତାରେ କେହି ବାଧା ଦିଏ, ତାହେଲେ ଦିଲ୍ଲୀର ମାନ୍ୟବର ହାଇକୋର୍ଟ ଯେଉଁ ଆଦେଶ ଦେଇଛନ୍ତି ଯେ ଅକ୍ସିଜେନ୍କୁ ଯିଏ ରୋକିବ ତାକୁ ଫାଶୀ ଦିଆଯିବ। ଆଜିର ଭୀମସାରର ଘଟଣା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଘଟଣା ଏବଂ ଭୀମସାରରେ ପ୍ରତିଦିନ ମାଳମାଳ ଯେଉଁ ମୃତ୍ୟୁ ହେଉଛି, ତାର ମୂଳ କାରଣ ହେଉଛି ଅକ୍ସିଜେନ୍ ରୋଗୀ ପାଖରେ ପହଞ୍ଚି ପାରୁନାହିଁ। ଅକ୍ସିଜେନ୍ ଥାଇ ରୋଗୀର ମୃତ୍ୟୁ ହେଉଛି ଏବଂ ଓଡ଼ିଶା ହାଇକୋର୍ଟ, ମାନ୍ୟବର ହାଇକୋର୍ଟ ଏ ଘଟଣାକୁ ନିଜ ତରଫରୁ ଗ୍ରହଣ କରନ୍ତୁ ଏବଂ ସମ୍ବଲପୁରର ଜିଲ୍ଲାପାଳ, ଭୀମସାରର ନିର୍ଦ୍ଦେଶକଙ୍କୁ ଫାଶୀ ଖୁଣ୍ଟରେ ଝୁଲେଇ ଦିଅନ୍ତୁ। କାରଣ ରାଜ୍ୟ ସରକାର, କେନ୍ଦ୍ର ସରକାର କୋଭିଡ ପାଇଁ ସବୁ ପ୍ରକାର ସହଯୋଗ ଦେଉଛନ୍ତି। ବର୍ଷେ ଭିତରେ ଭୀମସାରର ଯେଉଁ କୋଭିଡ ହସ୍ପିଟାଲ ଅଛି, ସେଟା ଗୋଟେ ବେଆଇନ ନିର୍ମାଣ। ସେ ନିର୍ମାଣ ପାଇଁ ଜିଲ୍ଲାପାଳ ସମ୍ବଲପୁର ଦାୟୀ। ତାର ଫାୟାର ପରମିଶନ ନାହିଁ। ସେଠାରେ ଅକ୍ସିଜେନର ପାଇପଲାଇନ୍ କାହିଁକି ଲଗାଗଲା ନାହିଁ? ଆଜି ମୋର ପ୍ରଶ୍ନ, ସମ୍ବଲପୁରର ଡିଏଚ୍ଏସ୍ ହସ୍ପିଟାଲକୁ ବନ୍ଦ କରିକିରି ଆଉ ଥରେ ସେଠି କୋଭିଡ ହସ୍ପିଟାଲ କରାହେଉଛି। କ'ଣ ଜିଲ୍ଲାପାଳ କହିପାରିବେ କି ଯେ ଏହାର ନକ୍ସା ଏସ୍ଡିଏ ଦ୍ୱାରା ମଞ୍ଜୁର ହେଇଛି? ଜିଲ୍ଲାପାଳ କହିବେ କି ଯେ ଫାୟାର ପରମିଶନ ଅଛି? ଜିଲ୍ଲାପାଳ କହିବେ କି 2016 ଏସ୍ ଡବ୍ଲ୍ୟୁ ଏମ୍ର ଅନୁମତି, ଅର୍ଥାତ୍ ଏ ହସ୍ପିଟାଲର ଯେଉଁ ବର୍ଜ୍ୟବସ୍ତୁ, ଏ ହସ୍ପିଟାଲର ଯେଉଁ ମଳମୂତ୍ର, କାଶ ରୋଗୀଙ୍କର, ତାହା ଧୋବିଜୋର ଦେଇକି ମହାନଦୀରେ ପଡ଼ିବ ନାହିଁ, ସେଥିପାଇଁ ସ୍ୱତନ୍ତ୍ର ଟ୍ରିଟମେଣ୍ଟ ପ୍ଲାଣ୍ଟ ଅଛି, ଏ କଥା ଜଣାଇବା ଦରକାର। ଗଣମାଧ୍ୟମ ଇଏ ପ୍ରଶ୍ନ ପଚାରନ୍ତୁ। ବିଭିନ୍ନ ରାଜନୈତିକ ଦଳ, ଶାସକ ହୁଅନ୍ତୁ କି ବିରୋଧୀ, ଆଜି ଏ କଥା ପଚାରନ୍ତୁ। ନହେଲେ ଆଗାମୀ ଦିନ ସାରା ସହର ସଂକ୍ରମିତ ହେବ ଏବଂ ଗୋଟିଏ ପଟରେ ଅକ୍ସିଜେନ୍ ଏବଂ ପରିଚାଳନାଗତ ତ୍ରୁଟି ପାଇଁ ସମ୍ବଲପୁରରେ ଯେଉଁ ମୃତ୍ୟୁର ବିଭୀଷିକା ଚାଲିଛି, ଭୀମସାର ଯମାଳୟରେ ପରିଣତ ହେଇଛି, ସେମିତି ସାରା ସହର ସଂକ୍ରମିତ ହେଇ ଏ ସହରରେ ବହୁତ ମୂଲ୍ୟବାନ ଜୀବନ ଚାଲିଯିବ। ଏହା ଉପରେ ମାନ୍ୟବର ହାଇକୋର୍ଟ ଓଡ଼ିଶା ଏବଂ ରାଜ୍ୟ ସରକାର ତୁରନ୍ତ ପଦକ୍ଷେପ ନିଅନ୍ତୁ ଏବଂ ଏ ପ୍ରକାର ଅହଙ୍କାରୀ, ଖାମଖିଆଲି ଢଙ୍ଗରେ ପରିଚାଳନା କରୁଥିବା ଜିଲ୍ଲାପାଳଙ୍କୁ, ଯିଏ ଅକ୍ସିଜେନ୍ ଦେଇପାରୁନାହାନ୍ତି ରୋଗୀଙ୍କୁ, ତାଙ୍କୁ ଫାଶୀ ଖୁଣ୍ଟରେ ଝୁଲେଇ ଦିଅନ୍ତୁ। ଧନ୍ୟବାଦ।